ଆସି ପହଞ୍ଚି ଯାଇଛନ୍ତି ଭାଇ, ଏଇଟା ଆପଣଙ୍କ ଅଟୋ ନା ଭଡ଼ାରେ ଆଣିଛ? ନିଜ ଅଟୋ? ସତ? ନିଜର ନା ନିଜ ସ୍ତ୍ରୀର? ନାଇଁ ନିଜର, ନିଜର, ନିଜର ସ୍ତ୍ରୀର ନୁହଁ ତ? ନା ରୁକ ଜରା, ସବର କର ଭାଉଜ, ଯଦି ଶୁଣୁଥିବ ଆଜି ଗଲା, ଆଜି ବେଲା ଟାଟିଆ ବେଲଣା ପେଟି, ଆଜି ସବୁ ଭାଇ ଆପଣଙ୍କ ଘରେ ପଡିବ ଆଜି। ରାମନବମୀ ରାମନବମୀ କାହିଁକି ଆମେ ପାଳନ କରୁ? ଠାକୁରଙ୍କର ଅଛି ଗୋଟେ ପର୍ବପର୍ବାଣି, ସେଇ ଅନୁସାରେ ଠାକୁରଙ୍କର ପର୍ବପର୍ବାଣି ଅଛି ମାନେ କିଛି ତ କାରଣ ଥିବ ନା? କାରଣ ଗୋଟେ କଣ ତ ଗୋଟେ ଥିବ, ମୁଁ ସେଟା କହିପାରିବିନି, କହିପାରିବିନି। ଶ୍ରୀରାମ କିଏ? ଶ୍ରୀରାମ ହଉଛନ୍ତି ବା, ଶ୍ରୀରାମ ତ ମାନେ ଶ୍ରୀରାମ, ସେ ତ ଠାକୁର, ସେ ତ ଠାକୁର, ଶ୍ରୀରାମ ହଉଛନ୍ତି ଠାକୁର। ସେ କଣ, କାହା ପୁଅ, କାହା ବାପା, କାହା ସ୍ୱାମୀ? ଦଶରଥଙ୍କ ପୁଅ। ଦଶରଥଙ୍କ ପୁଅ ନା କୈକେୟୀଙ୍କ ପୁଅ? ସେଇ କୈକେୟୀ ଦଶରଥ ଦି ଜଣଙ୍କ ପୁଅ। କୈକେୟୀଙ୍କ ପୁଅ ନା କୌଶଲ୍ୟାଙ୍କ ପୁଅ? ସୀତା କିଏ? ସୀତା ହଉଛନ୍ତି ରାମଙ୍କ ସ୍ତ୍ରୀ। ଏଇଟା ଜାଣିଛ? ଲବକୁଶ ରାମ ସୀତାଙ୍କ ସ୍ତ୍ରୀ, ରାମ ସୀତାଙ୍କ ସ୍ତ୍ରୀ। ଏ ଯୋଉ ଭାଇ ରାମାୟଣ କିଏ ଲେଖିଥିଲେ? ସେଟା କହିପାରିବି, ତଥାପି କିଏ ତ ଲେଖିଥିବେ ରାମାୟଣ? କଣ ତା ନାଁଟା ମୋର? ଗୋପବନ୍ଧୁ ଦାସ? ନାଇଁ ନାଇଁ। ମଧୁସୂଦନ ଦାସ? ନା। ସାରଳା ଦାସ? ନା। ଚୈତନ୍ୟ ଦାସ? ନା। କବୀର ସିଂ? ନା। ଆଉ କିଏ? ଅପସନ୍ ଦିଅନ୍ତୁ, ଅପସନ୍। ଅପସନ୍ ଦେବି, ଅପସନ୍। କ୍ୟାଟ୍ରିନା କେଫ୍? ନା। ଆଉ କିଏ? ସିଏ ହଲିଉଡ୍ ଆଡ଼ୁ କାଇଁ ଯାଉଛନ୍ତି? ହଲିଉଡ୍ କିଏ ତ ଗୋଟେ ଲେଖିଥିବି ନା ରାମାୟଣ? ସାରଳା ଦାସ, ସାରଳା ଦାସ, ସାରଳା ଦାସ ରାମାୟଣ ଲେଖିଛନ୍ତି। ସାରଳା ଦାସ ଭାଇ ଜିତି ଯାଇଛନ୍ତି ଗୋଟେ ବହୁତ ବଡ ପାର୍ସଲ, ତ ଏଇଟା ଆମ ତରଫରୁ ଆକ୍ଚୁଆଲି ଭାଇଙ୍କୁ ଦିଆଗଲା, ତ ମୋତେ ଦଉଛନ୍ତି।